ପୁଲିସ ଲାଞ୍ଚ ନେଉଛି, ଲୋକଙ୍କୁ ନିର୍ଯାତନା ଦେଉଛି। ଏ କଥାଗୁଡ଼ାକ ସାଧାରଣ, କିନ୍ତୁ ପୁଲିସ କାହିଁକି ଲାଞ୍ଚ ନେଉଛି ସେ କଥା ହୁଏତ କମ୍ ଲୋକ ଜାଣନ୍ତି। ଆଜି ଆମେ ଆପଣଙ୍କୁ ପୁଲିସ ଲାଞ୍ଚ ନେବାର ଯଥାର୍ଥ କାରଣଟି କହିବୁ, ଯାହାକୁ ଶୁଣିଲେ ହୁଏତ ଆପଣ ବି କହିବେ ପୁଲିସ ଲାଞ୍ଚ ନେବନି ତ କରିବ କ'ଣ। ବ୍ରିଟିଶ ଅମଳରୁ ପୁଲିସ ବିଭାଗରେ ଚାଲିଛି ଗୋଟିଏ ପ୍ରଥା, ଯାହାକୁ କୁହାଯାଏ ବାଟା। ଏ ପ୍ରଥା ମୁତାବକ ଥାନା ହାଜତକୁ ବାନ୍ଧି ହୋଇ ଆସୁଥିବା କଏଦୀମାନଙ୍କ ଖିଆପିଆର ବ୍ୟବସ୍ଥା ରହିଛି, ଏହାଦ୍ୱାରା ସେମାନଙ୍କର ମାନବିକ ଅଧିକାରର ସୁରକ୍ଷା କରାଯିବ। କିନ୍ତୁ ଏଥିପାଇଁ ଗୃହ ବିଭାଗ ଦେଉଛି ମୁଣ୍ଡ ପିଛା ମାତ୍ର 30 ଟଙ୍କା। ଏ ମହଙ୍ଗା ଯୁଗରେ ଯେଉଁଠି ବରା ଘୁଗୁନି ଗୋଟିଏ ପ୍ଲେଟ 50 ଟଙ୍କା ଦେବାକୁ ପଡ଼ୁଛି, ସେଠି 30 ଟଙ୍କାରେ ଗୋଟିଏ କଏଦୀର ଦିନ ତମାମ ଖାଇବା କେମିତି ଅଣ୍ଟିବ ଆପଣ କୁହନ୍ତୁ। ସକାଳ ଜଳଖିଆ, ଦୁଇପହର ଓ ରାତି ଖାଇବା ମିଶିଲେ ସାଧାରଣ ଭାବେ ଗୋଟିଏ ଲୋକ ପାଇଁ 100 ଟଙ୍କା ଖର୍ଚ୍ଚ ହେବ। ଏଭଳି ସ୍ଥିତିରେ ହାଜତକୁ ଆସୁଥିବା ଅଭିଯୁକ୍ତମାନଙ୍କ ଖାଇବା ଖର୍ଚ୍ଚ କାହା ପକେଟରୁ ଯାଉଥିବ ଆପଣ ସ୍ୱତଃ ଚିନ୍ତା କରିପାରୁଥିବେ। ଜଣେ ପୁଲିସ କର୍ମଚାରୀ ନିଜ ନାମ ଗୋପନ ରଖି ଯାହା କହିଛନ୍ତି ଶୁଣନ୍ତୁ। ମୁଁ ଲାଞ୍ଚ ନେଉଛି, ମୋ ପରି ଅନ୍ୟ ପୁଲିସ ଭାଇମାନେ ବି ଲାଞ୍ଚ ନିଅନ୍ତି, କିନ୍ତୁ ଆମର ଏ ଲାଞ୍ଚ ପଇସାରେ କଏଦୀମାନେ ପେଟ ପୁରା ଖାଆନ୍ତି। ହୁଏତ ଆମେ ପାପ କରୁ, କିନ୍ତୁ ଏଇ ଲାଞ୍ଚ ପଇସାରେ ସେମାନଙ୍କ ପେଟ ପୁରେ, ନଚେତ ସରକାର ଦେଉଥିବା 30 ଟଙ୍କାରେ ଚାରିଓଳି ପେଟ ପୁରା ଖାଇବା ଦେବା ସମ୍ଭବ ନୁହେଁ। ଏଇ ପଇସାରେ ହାଜତରେ ବନ୍ଧା କଏଦୀମାନଙ୍କର ସକାଳ ଜଳଖିଆ ଟିକକ ବି ହେଇପାରିବ ନାହିଁ। ସ୍ୱାଧୀନତାର ଭାରତରେ 1961 ପରଠାରୁ ଚାଲିଥିବା ବାଟା ବ୍ୟବସ୍ଥା ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରଥମେ ହାଜତ କଏଦୀମାନଙ୍କ ପାଇଁ କେତେ ଟଙ୍କା ସରକାର ଦେଉଥିଲେ ତାହାର ସଠିକ୍ ପ୍ରମାଣ ନାହିଁ, କିନ୍ତୁ 1967 ବେଳକୁ ଏ ବାବଦରେ ଜଣେ କଏଦୀ ପିଛା ମାତ୍ର 12 ଅଣା ଦେଉଥିଲା ଗୃହ ବିଭାଗ, ଯେଉଁଥିରେ ଚୂଡ଼ା ମୁଡ଼ି କିଣି ଖାଇବାକୁ ଦେବାର ବ୍ୟବସ୍ଥା ରହିଥିଲା। ପରେ 1975-76 ଅର୍ଥରାଶି ବୃଦ୍ଧି କରାଯାଇ 56 ପଇସା କରାଗଲା, ତା ପୁଣି ବରା ପକୁଡ଼ି ଖର୍ଚ୍ଚରେ ସୀମିତ ରହିଲା। ଧୀରେ ଧୀରେ ଏହା ବଢ଼ି 2015 ବେଳକୁ ଏହା 30 ଟଙ୍କାରେ ପହଞ୍ଚିଛି। ଦରଦାମ ବଢ଼ୁଛି, ଅପରାଧ ବି ବଢ଼ୁଛି, ସେହି ତୁଳନାରେ ଥାନା ହାଜତରେ କଏଦୀ ମଧ୍ୟ ବଢ଼ୁଛନ୍ତି, କିନ୍ତୁ 30 ଟଙ୍କାର କଳେବର ବଢ଼ୁନି। ଫଳରେ ଚାରିଓଳା ଖାଇବାକୁ ଦେବାକୁ ପୁଲିସ ବାବୁମାନେ ପକେଟରୁ ଅର୍ଥ ଖର୍ଚ୍ଚ କରୁଛନ୍ତି। ଆଉ ଲାଞ୍ଚ କଥା ଉଠାଇଲେ ଲାଞ୍ଚ ପଇସାର ସଦୁପଯୋଗ ହେଉଛି ବୋଲି ଓକିଲାତି କରୁଛନ୍ତି। ଏବେ ଆପଣ କୁହନ୍ତୁ, ପୁଲିସ ଲାଞ୍ଚ ନେବା ଠିକ୍ ନା ଭୁଲ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।